ओम नमः शिवाय। मो गृहिणी परिवार को अपन समस्तंको पुनि थरे अनेक अनेक स्वागत। भाद्रपद मास हेला मात्रे सबुतक ओषा व्रत आरंभ हो जाए। ए जेमिति बुधे ओषा आरंभ हो गला पुणि आगक आसुचे क्षुद्रगुणी ओषा। तो भाद्रपद मासर कृष्ण पक्ष अष्टमी तिथि पड़ी थे आमर जन्माष्टमी। आगक आसुचे जन्माष्टमी आपण मान प्रश्न आसला जे दीदी जन्माष्टमी उपरे वीडियो शेयर करूँ केमती कौन पूजा करू। तेज जन्माष्टमी व्रत समस्त रखा कथा चाहे से बहुत करें कि अविवाहित होतांतु। जन्माष्टमी जो मानकर संतान प्राप्ति हबारे प्रॉब्लम रहुची तो से जन्माष्टमी पूजा टी अति श्रद्धार सहकार कले प्रभु इच्छा पूर्ण करती। तो घरे जो मानकर प्रॉब्लम थाए से आंठ कपाल आवा करती। तेज यही वर्ष मानते 2024 जन्माष्टमी आसंता 26 तारीख सोमवार दिन पड़ुची। जन्माष्टमी तो समस्त प्रिय होता है जमीक आरंभ कहली मोर तो बहुत ही प्रिय होता है कहीं दिन टापर मुझे इंजय करते मतलब बहुत खुशी लगे जमीक ठाकुर को कौ वस्त्र आणवी ठाकुर केमती सजेबी ठाकुर भोग कौन लगे ठाकुर डेकोरेसन केमती करी वर्ष सारा जितक ओषा व्रत रोच मोर सब फेवरेट जब पचारे तेल मुझे जन्माष्टमी कह मतलब जन्माष्टमी बहुत ही भल लगे। तो ये आसपा आम व्रत को आप किपर करेंगे मैंने कौन सब खाई करेंगे कि निर्जला करेंगे। बहुत जन अच्छा एमती निर्जला उपवास कर आउ किसी जन अच्छा जमीक फलमूल खाई था कि पा पीकि रही था तो आपंकर देह देखिकी जमीक बहुत जन निर्जला करते पा पीकिपरेंगे किमती मिश्री पा है नर्माल मानते साधा पा है कि पणा सरबत वगैरह करूट्स वगैरह जूस करेंगे ना फलमूल खाई उपवास करें फलमूल खाई मैं एमती 4-5 थर खाइबा कथा नुहे जो भोक लगेगा हाँ गोटे आपेल खाई कि दिन भितर थरटे कि दुई थर एम खाई रही पारे पा भी सेमती 2-3 थर पी रही पारे। तो ये उपवास करने कथा आउ बहुत जन भी अच्छा जमीक जन्माष्टमी कौन करते निर्जला उपवास रुहति पूरा सकाल से निर्जला रही थे संध्या समय जो मंदिर जाकि पूजा कर गोटे गोटे जगार ना ब्राह्मण भाई आसिक पूजा कर तो से जगार पूजा करने मैंने संध्या पर पूजा जमी सर प्रसाद पाई व्रत को संपूर्ण करदे से भी गोटे टाइप रवास थाए मैंने व्रत थाए कि संपूर्ण व्रत नुहे कहीं संपूर्ण नुहे जमीक जन्माष्टमी प्रभु जन्म तो राति अधेरे हम आते प्रभु जन्म ही आम पूर्व ओषा रखा ओषा को संपूर्ण भी करदे व्रतर फल आमको कमी मिल व्रत टी संपूर्ण हम हमी तो से आपण देह देखिकी जदि उपवास करवास करेंगे ठाकुर जन्म उत्सव पालन कर सारा आप जहाँ भी प्रसाद पाइपर जमीक जहाँ भी भोग करेंगे कि फलमूल वगैरह तो से सब खाई आप प्रसाद मानने व्रत को संपूर्ण करें। आदि व्रत करमती सका सन्ध्या समय जाके निर्जला रहा और संध्या समय पर प्रसाद पाई व्रत को संपूर्ण करवा मोर जदि ये भिडियो आप पहुँचुचे करूँ संध्या समय पर्यटन जो आप निर्जला रही पार संध्या रात 12 पर्यटन के समय हम किसी भी लगे आप भगवान श्रीकृष्ण को निजक समर्पित कर दिखाते निज को निज प्लीज आप संध्या समय जाके तो निर्जला रही संध्या बेले व्रत को भांगतुनि 12 पर आप व्रत को भांगिकी तापर जहाँ भी जमीक ठाकुर पाखे जहाँ भी भोग लगे थे पंचामृत हो कि पा मान तुलसी पा ताक पीक व्रत को संपूर्ण करेंगे फलमूल खाई आपड़े सका पुणी जमी व्रत भांगी था सूर्य उदय पर सूर्य को प्रणाम करवा अर्घ्य दवा चौरा पूजा पर घर पूजा कर सारा जहाँ भी फ्रुट्स वगैरह थी आप खाई व्रत को संपूर्ण करें जिनस तो बेस किसी कष्ट ना सन्या ठार रात 12 पर्यंत तो चेषा करते से समय पर्यटन रहा जिनस सरीगला कौन आप खाइबे व्रत को केमी रखिए व्रत केतले भांगे कौन करेंगे एम आस पूजा आप किपर करेंगे जमीक जन्माष्टमी 26 तारीख अच्छी आसंता 26 तारीख सोमवार दिन तो आप से दिन अर्ली मर्णिंग उठी जी अर्ली मर्णिंग उठिक भल सफा लुगापटा पिंधिदेवे जमी प्रतिदिन पूजा करमती घर ठाकुर पूजा करेपर जी पाखे कौटे मंदिर अच्छी श्रीकृष्ण मंदिर तो आप जाए ठाकुर दर्शन करेंगे मंदिर में ठाकुर दर्शन कर सारापर से ही मंदिर में ठाकुर चरणामृत रही था तो आप जदि निर्जला चाहूँ तो चरणामृत को पाइबे आदि किसी जल पीक रहा चाहते कि फ्रुट्स वगैरह खाई रहा चाहते तेल आप ठाकुर से चरणामृत पाई आसवे घर को बुझीसा। तो आउ जो मैंने व्रत करते जन घरे पूजा कर मंदिर में पूजा करता व्रत मानने संपूर्ण कर मंदिर जा मंदिर जदि आप कर
କିଛି ଅସୁବିଧା ନାହିଁ, ପୁଣି ସନ୍ଧ୍ୟା ସମୟରେ ଆପଣଙ୍କୁ ଆଉ ଥରେ ମନ୍ଦିର ଯିବାକୁ ପଡ଼ିବ। ଭୋଗରାଗ ନେଇକି ଯିବେ, ତାପରେ ଧୂପ ଦୀପ ଯାହା ବି ନେବା କଥା ନେଇକି ଯିବେ। ମନ୍ଦିରରେ ଆପଣ ସନ୍ଧ୍ୟା ସମୟରେ ପୂଜା କରିବେ। ସେଇ ମନ୍ଦିରରେ ନା ସନ୍ଧ୍ୟାଠାରୁ ପୁରା ଠାକୁରଙ୍କର ଜନ୍ମ ପର୍ଯ୍ୟନ୍ତ ଭଜନ ଜଣାଣ ଚାଲିଥିବ, ସଂକୀର୍ତ୍ତନ ଚାଲିଥିବ। ତ ଆପଣ ସେଠି ରହିବେ, ବହୁତ ଭଲ ଲାଗିଥାଏ, ବହୁତ ଶାନ୍ତି ଲାଗିଥାଏ। ଟାଇମ୍ ଦେଲେ ଆପଣ ନିଜେ ଜାଣିପାରିବେ, ସେ ଜିନିଷ ଅନୁଭବ କରିପାରିବେ। ତ ଏଇଭଳି ଆପଣ କରିପାରିବେ। ଆଉ ବହୁତ ଜଣ ଅଛନ୍ତି ଗ୍ରୁପରେ ପୂଜା କରିଥାନ୍ତି, ଗ୍ରୁପରେ ମାନେ ଯେମିତିକି ବ୍ରାହ୍ମଣ ଭାଇନା ଗୋଟିଏ ଜାଗାକୁ ଆସିଥାନ୍ତି ଆଉ ସେଇଠି ସମସ୍ତେ ଭୋଗ ନେଇକି ଯାଇଥାନ୍ତି, ସେଠି ପୂଜା କରିଥାନ୍ତି। ସେ ସେମିତି ମଧ୍ୟ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଘରେ ଲଡ଼ୁ ଗୋପାଳଙ୍କୁ ପୂଜା କରନ୍ତି, ଯେମିତିକି ମୁଁ ଲଡ଼ୁ ଗୋପାଳଙ୍କୁ ଘରେ ନିଜେ ପୂଜା କରିଥାଏ, ତ ପ୍ରଥମେ ଆମେ ଯୋଉଠି ଠାକୁରଙ୍କୁ ବସେଇବା, ଯଦି ଆପଣ ଠାକୁରଘରେ ପୂଜା କରୁଛନ୍ତି ତାହେଲେ ଠାକୁର ଘରେ ଯୋଉ ଠାକୁର ତ ଏମିତିରେ ସବୁବେଳେ ସଫା ରହିଥାଏ, ତ ଠାକୁରଙ୍କୁ ଯୋଉଠି ଆସନ ପକେଇବେ, ଯୋଉଠି ଠାକୁରଙ୍କୁ ବସେଇକି ପୂଜା କରିବେ, ସେଠି ଆସନ ପକେଇକି ସୁନ୍ଦର ଭାବରେ ସଜେଇ ଦେଇଥିବେ। ଆଉ ଯୋଉଠି ବାହାରେ ଯୋଉମାନେ ପୂଜା କରିବେ, ଯେମିତିକି ମୋ ଠାକୁର ଘରେ ଟିକେ ସ୍ପେସ୍ କମ୍ ଅଛି ଆଉ ମୁଁ ସବୁ ପୂଜା ବାହାରେ କରିଥାଏ, ତ ମୁଁ ସେ ଜାଗାଟାକୁ ଭଲ ଭାବରେ ପୋଛାପୋଛି କରିଦେଇକି ଯୋଉଠି ଠାକୁରଙ୍କୁ ବସେଇକି ପୂଜା କରିବି ସେଠି ଭଲ ଭାବରେ ପୋଛାପୋଛି କରିଦେଇକି ମାନେ ଶୁଦ୍ଧ କରିଦେଇକି ଠାକୁରଙ୍କର ଆସନ ବଗେରା ବିଛେଇକି ସୁନ୍ଦର ଭାବରେ ସଜେଇ ଦେଇଥିବି। ତ ସେମିତି ସଜେଇ ସାରିବା ପରେ ପ୍ରଥମେ ଆମେ ଅଷ୍ଟଦଳ ପଦ୍ମ କରି କଳସ ସ୍ଥାପନା କରିବା। କଳସ ସ୍ଥାପନା ବିଧି ଆପଣମାନଙ୍କୁ ଜଣା ଅଛି, ତ ସୁନ୍ଦର ଭାବରେ କଳସ ସ୍ଥାପନା କରିନେବେ। ତାପରେ ଆପଣ ଦୀପ ଲଗେଇବେ, ଦୀପ ତଳେ ମଧ୍ୟ ଅଷ୍ଟଦଳ ପଦ୍ମ କରିବେ, ନହେଲେ ଯଦି ଅଷ୍ଟଦଳ ପଦ୍ମ କରିପାରୁନାହାନ୍ତି ତାହେଲେ ପିତ୍ତଳର କିଛି ପ୍ଲେଟ୍ ରଖିବେ, ତା ଉପରେ ଆପଣ ଦୀପ ରଖିବେ। ବୁଝି ଆସିଲା? ଦୀପ ଆପଣ ଶୁଦ୍ଧ ଘିଅରେ ମଧ୍ୟ କରିପାରିବେ, ନହେଲେ ରାଶି ତେଲର ଦୀପ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ରାଶି ତେଲର ଦୀପ ମଧ୍ୟ ଲାଗିଥାଏ। ଆଉ ହଁ, ଅଖଣ୍ଡ ଦୀପ ଆପଣ ଲଗେଇବେ, ଯେପର୍ଯ୍ୟନ୍ତ ଆପଣଙ୍କର ପୂଜା ସରିନି, ଆପଣ ଜାଣିଥିବେ ନା କେତେ ସମୟ ଧରି ଆପଣ ପୂଜା କରିବେ, ତ ଆପଣ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ। ଠିକ ହେଲା? ଯେମିତିକି ଆଜି ସକାଳରୁ କାଲି ସକାଳ ପର୍ଯ୍ୟନ୍ତ ଦୀପ ଜଳୁଥିବ, ତାର ଧ୍ୟାନ ଆପଣ ରଖିବେ। ତ ଅଖଣ୍ଡ ଦୀପ ଲଗେଇ ସାରିବା ପରେ ତାପରେ ଲଡ଼ୁ ଗୋପାଳଜୀଙ୍କର ସେବା ଆପଣ ଆରମ୍ଭ କରିବେ। ଯେମିତି ଲଡ଼ୁ ଗୋପାଳଜୀଙ୍କୁ ଯେହେତୁ ତାଙ୍କର ଜନ୍ମଦିନ, ତ ତାଙ୍କୁ ପ୍ରଥମେ ଅଭିଷେକ କରିଦେବେ, ପଞ୍ଚାମୃତରେ ଅଭିଷେକ କରିପାରିବେ, କଞ୍ଚା କ୍ଷୀରରେ ଅଭିଷେକ କରିପାରିବେ, ବେଟର ହବ ପଞ୍ଚାମୃତରେ ଆପଣ ଅଭିଷେକ କରିବେ। ତ ଠାକୁରଙ୍କର ଯେମିତି ଯୋଉ ଜାଗାରେ ଯୋଉ ଗୋଟେ ପ୍ଲେଟ୍ ପିତ୍ତଳର ଥାଳି ଆପଣ ନେଇଯିବେ, ତ ସେଠି ଆପଣ ସ୍ୱାସ୍ତିକ ବନେଇ ନେବେ, ନହେଲେ ସେମିତି ଅଷ୍ଟଦଳ ପଦ୍ମ କରିନେବେ ଚନ୍ଦନରେ, ଚନ୍ଦନରେ ସ୍ୱାସ୍ତିକ ବନେଇ ନେବେ, ନହେଲେ ଅଷ୍ଟଦଳ ପଦ୍ମ କରିଦେବେ ପିତ୍ତଳ ଥାଳି ଉପରେ, ତୁଳସୀ ପତ୍ର ଟିକେ ରଖିବେ, ତାଙ୍କ ଉପରେ ଲଡ଼ୁ ଗୋପାଳଜୀଙ୍କୁ ସ୍ଥାପନା କରିବେ ମାନେ ବସେଇ ଦେବେ। ତାପରେ ଆପଣ ଟିକେ ଶୁଦ୍ଧ ଜଳରେ ପ୍ରଭୁଙ୍କର ପାଦ ଧୋଇଦେବେ ଆଗେ, ତାପରେ ଠାକୁରଙ୍କୁ ସ୍ନାନ କରେଇବେ। ସେମିତି ପଞ୍ଚାମୃତ ମଧ୍ୟ ଠାକୁରଙ୍କର ପାଦରେ ଆଗେ ଦେବେ, ତାପରେ ଠାକୁରଙ୍କୁ ସ୍ନାନ କରେଇଦେବେ, ପୁଣି ଆଉ ଥରେ ବାସ ଜଳରେ ସ୍ନାନ କରେଇଦେବେ। ବାସ ଜଳ ପଚାରିଥିଲେ ଜଣେ ଭଉଣୀ ସୁମିତ୍ରା, କେମିତି ହଉଛି ବାସ ଜଳରେ କଣ ସବୁ ପଡେ? ମୁଁ ବହୁତ ଥର ଆପଣଙ୍କୁ ଦେଖିଛି ବାସ ଜଳରେ କଣ ପଡେ ବୋଲି। ନର୍ମାଲ ପାଣି, ସେଥିରେ ଗଙ୍ଗା ଜଳ ଦେବେ, ତା ଦେହରେ ଅଗୁର ପକେଇବେ, ଷ୍ଟିକର ପୁର ପକେଇବେ, ଗୋଲାପ ଜଳ ପକେଇବେ, ଫୁଲ ପକେଇବେ, ଯେମିତିକି ଗେଣ୍ଡୁ ଫୁଲ ହେଲା, ଗୋଲାପ ଫୁଲ ହେଲା, କିଛି ବି ଫୁଲ ଯଦି ଆପଣଙ୍କ ପାଖରେ ଥିବ ଯାହା ବି ଫୁଲ ଆପଣ ପକେଇ ପାରିବେ। ତ ଏତିକି ଜିନିଷ ପକେଇଦେଲେ ବି ବାସ ଜଳ ହେଇଯିବ। ତ ସେଇ ଜଳରେ ଆପଣ ଠାକୁରଙ୍କୁ ସ୍ନାନ କରେଇଦେବେ। ସ୍ନାନ କରିସାରିବା ପରେ ଠାକୁରଙ୍କୁ ଗୋଟେ ସଫା କପଡ଼ାରେ ଭଲ ଭାବରେ ପୋଛାପୋଛି କରିଦେବେ, ତାପରେ ଠାକୁରଙ୍କୁ ଇତ୍ର ଲଗେଇଦେବେ, ଯୋଉଟାକି ଇତ୍ର ସେବା ବହୁତ ଭଲ ହେଇଥାଏ, ଠାକୁରଙ୍କୁ ବହୁତ ହି ପ୍ରିୟ ହେଇଥାଏ ଇତ୍ର। ଲଗେଇ ସାରିବା ପରେ ଠାକୁରଙ୍କୁ ଆପଣ ବସ୍ତ୍ର ପିନ୍ଧେଇଦେବେ, ଯାହା ବି ବସ୍ତ୍ର ଆପଣ ଆଣିଥିବେ, କିନ୍ତୁ ଜନ୍ମାଷ୍ଟମୀ ଦିନ ନା ଦୁଇଟି ବସ୍ତ୍ର ଆବଶ୍ୟକ ହେଇଥାଏ, ଗୋଟିଏ ସକାଳେ ଆଉ ଗୋଟେ ଠାକୁରଙ୍କୁ ଯେତେବେଳେ ଜନ୍ମ ହେଇସାରିବେ ସେତେବେଳେ ପିନ୍ଧିବେ, ସେଥିପାଇଁ ଆପଣ ଦୁଇଟି ବସ୍ତ୍ର ଆଗରୁ ନେଇ ଆସିଥିବେ। ଠାକୁରଙ୍କୁ ବସ୍ତ୍ର ପିନ୍ଧି ସାରିବା ପରେ ଠାକୁରଙ୍କୁ ଆପଣ ମୁକୁଟ, ତାଙ୍କର ଯେମିତିକି ମାଳି ରହିଛି, କାନର ରହିଛି, ଚୁଡ଼ି ରହିଛି, ଯେତେ ପ୍ରକାର ଠାକୁରଙ୍କର ରହିଛି ସଜ କରିବା ପାଇଁ, ଠାକୁରଙ୍କର ନୂଆ ଗୋଟେ ବଂଶୀ ସେଦିନ ବି ଆପଣ ଆଣିପାରିବେ, ମୟୂର ଯୋଉ ଚୂଳ ଠାକୁରଙ୍କର ହେଇଥାଏ ମୟୂର ଚୂଳ ମଧ୍ୟ ଆଣିବେ। ମୟୂର ଚୂଳ ତ ଠାକୁରଙ୍କୁ ପ୍ରିୟ ହେଇଥାଏ, ଆପଣ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଲଡ଼ୁ ଗୋପାଳ ଅଛନ୍ତି ମାନେ ବଂଶୀ ରହିଥିବ, ମୟୂର ଚୂଳ ରହିଥିବ। ତ ଠାକୁରଙ୍କୁ ଭଲ ଭାବରେ ଯେମିତି ଆପଣଙ୍କର ଇଚ୍ଛା ସେଇଭଳି ଆପଣ ସଜେଇ ଦେବେ। ସଜେଇ ସାରିବା ପରେ ଠାକୁରଙ୍କୁ ଗୋଲାପ ଫୁଲ ଆଉ ପଦ୍ମ ଫୁଲ ଯାହା ବି ହେଲେ ଜନ୍ମାଷ୍ଟମୀ ଦିନ ଅର୍ପଣ କରିବେ, ବହୁତ ଭଲ ହେଇଥାଏ। ତା ସହିତ ତୁଳସୀର ମାଳ, ତୁଳସୀ ପତ୍ରର ମାଳ ଯଦି ଆପଣ କରିପାରିବେ, ମୋର ତ ଲଡ଼ୁ ଗୋପାଳ ଜିରୋ ସାଇଜ ବହୁତ ହି ଛୋଟ, ତ ତୁଳସୀର ମାଳ ଲଡ଼ୁ ଗୋପାଳଙ୍କୁ ମାନେ ହେଇପାରେନି, କିନ୍ତୁ ମୁଁ ତୁଳସୀର ମାଳ କିମ୍ବା ଫୁଲ ମାଳ, ଠାକୁରଙ୍କର ଯୋଉ ଝୁଲା ଥାଏ ନା ଯୋଉଥିରେ ଠାକୁର ଦୋଳି ଖେଳନ୍ତି, ତ ସେଇ ହିସାବରେ ମୁଁ କରିଦେଇଥାଏ, ତ ସେଇଠି ପକେଇ ଦେଇଥାଏ। ତ ଦେଖିବେ ଆପଣଙ୍କ ଲଡ଼ୁ ଗୋପାଳ ଯଦି ସାଇଜ ଟିକେ ବଡ଼ ଅଛନ୍ତି, ମାଳ ପିନ୍ଧି ପାରିବେ, ତାହେଲେ ଆପଣ ନିହାତି ରୂପରେ ମାଳ କରିଦେବେ। ବାସ୍ନା ଫୁଲ ଠାକୁରଙ୍କ ଅତି ପ୍ରିୟ ହେଇଥାଏ, ଯେମିତିକି ମଲ୍ଲି ଫୁଲ ହେଲା, ରଜନୀଗନ୍ଧ ଫୁଲ ହେଲା, ତ ସେଥିରେ ମଧ୍ୟ ମାଳ କରିକି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ମଲ୍ଲି ଫୁଲ ମାଳ ଠାକୁରଙ୍କୁ ବେଶୀ ପ୍ରିୟ ହେଇଥାଏ, ମଲ୍ଲି ଫୁଲଟା ବହୁତ ଭଲ ବାସ୍ନା ହେଇଥାଏ। ଲଡ଼ୁ ଗୋପାଳଙ୍କୁ ସଜେଇ ସାରିବା ପରେ ଆପଣ ପଞ୍ଚୋପଚାର ବିଧିରେ ଠାକୁରଙ୍କୁ ପୂଜା କରିବେ, ଯେମିତି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତ ଚନ୍ଦନ ଲଗେଇ ସାରିବେ, ତାପରେ ପୁଷ୍ପ ଅର୍ପଣ କରିବେ, ତାପରେ ଧୂପ ଦୀପ ଠାକୁରଙ୍କୁ ଆଳତୀ କରିସାରିବା ପରେ ନୈବେଦ୍ୟ ଅର୍ପଣ କରିବେ। ସକାଳ ଭୋଗରେ ଆପଣ ଫଳମୂଳ ଦେଇପାରିବେ କିମ୍ବା କିଛି ଡ୍ରାଇଫ୍ରୁଟ୍ସ ମଧ୍ୟ ଦେଇପାରିବେ, ଯାହା ଆପଣଙ୍କ ପାଖରେ ଥିବ। ଖାଲି କଦଳୀରେ ଭୋଗ ଲଗେଇଲେ ମଧ୍ୟ ଠାକୁର ସେଥିରେ ଖୁସି ହେଇଯିବେ, ତ ଯାହା ବି ଆପଣଙ୍କ ପାଖରେ ଅଛି ଠାକୁରଙ୍କ ପାଖରେ ଭୋଗ ଲଗେଇ ନେବେ। ହେଇଗଲା, ଚେଷ୍ଟା କରିବେ ଲହୁଣୀ ଠାକୁରଙ୍କୁ ପ୍ରିୟ ହେଇଥାଏ,
ଯଦି ଆପଣ ଘରେ ଟିକେ ଲହୁଣୀ କରିପାରୁଛନ୍ତି ତାହେଲେ ଲହୁଣୀ ମଧ୍ୟ ଭୋଗ ଲଗେଇ ପାରିବେ, କ୍ଷୀର ମଧ୍ୟ ଭୋଗ ଲଗେଇ ପାରିବେ, ଯାହା ଯେତିକି ଆପଣଙ୍କୁ ଆସିବ ଯେତିକି ଆପଣଙ୍କ ପାଖରେ ଅଛି ଶ୍ରଦ୍ଧାର ସହକାରେ ସେତିକି ଆପଣ ଭୋଗ ଲଗେଇ, କିନ୍ତୁ ଯାହା କରିବେ ନା ନିଜ ଶ୍ରଦ୍ଧାରେ କରିବେ, ବହୁତ ଖୁସି ମନରେ କରିବେ। ତ ଇଏ ତ ହେଇଗଲା ସକାଳର ପୂଜା। ତ ସକାଳର ପୂଜା ସରିଯିବା ପରେ ଆପଣ ଯଦି କିଛି ଯେମିତି ଖାଇକି ଯଦି ଓଷା କରିବାକୁ ଚାହୁଁଛନ୍ତି ମାନେ ବ୍ରତ ରଖିବାକୁ ଚାହୁଁଛନ୍ତି ତ ଫ୍ରୁଟ୍ସ ଗୋଟେ ଖାଇପାରିବେ କିମ୍ବା ଆପଣ ଟିକେ ପାଣି ପିଇପାରିବେ। ତାପରେ ଦିନ ସାରା ଠାକୁରଙ୍କର ନାମ ଜପ କରୁଥିବେ, ଦିନ ସାରା ରାଧା କୃଷ୍ଣ ଆପଣ ଜପ କରୁଥିବେ, ଆଉ କିଛି ଦରକାର ନାହିଁ, କେବଳ ରାଧା କୃଷ୍ଣ ଆପଣ ଜପ କରିପାରିଲେ ବି ବହୁତ। ତ ଇଏ ହେଇଗଲା। ତାପରେ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟର ପୂଜା ଯେମିତିକି ଠାକୁରଙ୍କୁ ସନ୍ଧ୍ୟା ଆଳତି ଆପଣ କଲେ, ଘର ଠାକୁରଙ୍କର ପୂଜା କଲେ, ଠାକୁରଙ୍କୁ ସନ୍ଧ୍ୟା ଆଳତି କଲେ, ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଠାକୁରଙ୍କୁ ମିଶ୍ରି ଲହୁଣୀର ଭୋଗ ଲଗେଇ ପାରିବେ, ମିଶ୍ରି କ୍ଷୀରର ଭୋଗ ଲଗେଇ ପାରିବେ। 7:30-8 ପାଖାପାଖି ହେଇଗଲେ ଠାକୁରଙ୍କୁ ଆପଣ ଜନ୍ମ କରିବା ପାଇଁ କାକୁଡ଼ି, ଯଦି ମୋର ତ ଲଡ଼ୁଗୋପାଳ 0 ସାଇଜ, ସେ କାକୁଡ଼ିରେ ଏକଦମ ଫିଟ୍ ହେଇଯିବେ, ଛୋଟ ସାଇଜ ନା, ତ କାକୁଡ଼ିରେ ଆରାମସେ ରହିଯିବେ। ଆଉ ଜଣ ଜଣଙ୍କର ଲଡ଼ୁଗୋପାଳ ଜୀ ଟିକେ ମାନେ ବଡ ସାଇଜର ଥାନ୍ତି ତ ସେ କାକୁଡ଼ିରେ ତ ଆସିବେନି, ତ ତାଙ୍କୁ କେମିତି ଆପଣ ଜନ୍ମ କରିବେ, ଗୋଟେ ପିତ୍ତଳର ତସଲା ନେଇଯିବେ, ସେଥିରେ ଲଡ଼ୁଗୋପାଳଙ୍କୁ ରଖିଦେବେ। ତାପରେ ଫୁଲ ରଖିବେ, ଗେଣ୍ଡୁ ଫୁଲ ବହୁତ ସାରା ନେଇ ଆସିଥିବେ, ତ ଗେଣ୍ଡୁ ଫୁଲରେ ଆପଣ ଠାକୁରଙ୍କୁ ପୁରା କଭର କରିଦେବେ। ତାପରେ କିଛି ହଳଦିଆ କପଡ଼ା ହଉ କିମ୍ବା ଲାଲ ରଙ୍ଗର କପଡ଼ା ହଉ ଠାକୁରଙ୍କୁ ପୁରା ଘୋଡ଼େଇ ଦେବେ, ହେଲା, ଠାକୁରଙ୍କୁ ଘୋଡ଼େଇକି ଏମିତି ରଖିଦେବେ, ଯେମିତି ରାତି 12 ହେଇଯିବ ଠାକୁରଙ୍କୁ ଆମେ ସେତେବେଳେ ଜନ୍ମ କରେଇବା। ତ ତା ପୂର୍ବରୁ କିଛି ଭୋଗ ଆପଣ ପ୍ରସ୍ତୁତ କରିବେ, ସନ୍ଧ୍ୟା ସମୟରେ ହଉ, ଦ୍ୱିପ୍ରହର ସମୟରେ, ଯେତେବେଳେ ଆପଣ ସମୟ ହଉଛି ଠାକୁରଙ୍କ ପାଇଁ ଭୋଗ ତିଆରି କରିବେ, ଯାହାକି ଯେତେବେଳେ ଠାକୁର 12 ପରେ ଜନ୍ମ ହେଇସାରିବେ ଠାକୁରଙ୍କୁ ସେଟା ଭୋଗ ଲାଗି ହବ। ପ୍ରସାଦରେ ଆପଣ ଯେମିତିକି ପୁରୀ, କ୍ଷୀରି, ଲଡ଼ୁ, ପେଡା, ନଡ଼ିଆର କୋରା, ଯାହା ବି ଆପଣଙ୍କୁ ଆସିବ ଆପଣ ପ୍ରସାଦ ବନେଇ ନେବେ। ସୁଜି କ୍ଷୀରି ଟିକେ ହଉନା କାହିଁକି ପଛେ, ନିଜେ ତିଆରି ଟିକେ କରିବେ ଭୋଗ। ତ ଭୋଗ କରିସାରିବା ପରେ ରଖାରଖି କରିଦେଲେ, ମତେ ହଁ ଜଣେ ପଚାରିଥିଲେ ଯେ ଦିଦି ଆମେ ଯୋଉ ଭୋଗ ପ୍ରସ୍ତୁତ କରିବା ରାତି 12 ଠାକୁରଙ୍କୁ ଭୋଗ ଲଗେଇବା ପାଇଁ, ସେଇ ଭୋଗରୁ ଆମେ ଘର ଲୋକଙ୍କୁ ଖାଇବାକୁ ଦେଇପାରିବେ କି? ନିହାତି ରୂପରେ ଆପଣ ଦେଇପାରିବେ। ଯେତେବେଳେ ଠାକୁରଙ୍କ ପାଇଁ ପ୍ରସାଦ ବନେଇ ସାରିବେ ତ ଠାକୁରଙ୍କ ପାଇଁ ଆଗ ବାଢିକି ରଖିଦେବେ, ସେ ଠାକୁରଙ୍କୁ ଲାଗି ପାଇଁ ରହିଗଲା। ତ ଆଉ ଯାହା ସବୁ ବାକି ରହିଲା ସେ ଭୋଗକୁ ପିଲାମାନଙ୍କୁ ଦେଇଦେବେ, କାହିଁକିନା ରାତି 12 ପର୍ଯ୍ୟନ୍ତ ଛୁଆ କିମ୍ବା ଘରେ ଯୋଉମାନେ ବଡ ଥିବେ ସେମାନେ ରହିପାରନ୍ତିନି ଏତେ ସମୟ, ଠିକ ହେଲା। ଏଥିରେ କିଛି ଭୁଲ ବି ନାହିଁ, କିଛି ଗିଲ୍ଟି ଫିଲ୍ କରିବା ବି ଆବଶ୍ୟକ ନାହିଁ। ତ ତାଙ୍କୁ ବାକି ଯାହା ସବୁ ଖାଇବା ଅଛି ତାଙ୍କୁ ଦେଇଦେବେ। ଠାକୁରଙ୍କ ପାଇଁ ବାହାରି ସାରିଲା ମାନେ ସେଟା ଠାକୁରଙ୍କୁ ଲାଗି ହେଇଗଲା, ଠାକୁରଙ୍କ ପ୍ରତି ସମର୍ପଣ ହେଇଗଲା। ପିଲାମାନେ ଖାଇସାରିବେ, ଆପଣ କିଚେନ୍ ବଗେରା ପୁରା କ୍ଲିନ୍ କରିଦେଇ ଆସିବେ, ଛୁଆ ତାଙ୍କର ଶୋଇପଡ଼ିବେ, ତାପରେ ଆପଣ ଆରାମସେ ବହୁତ ସାରା ସମୟ ରହିଛି ଆପଣ ନିଜ ଠାକୁରଙ୍କ ପ୍ରତି ନିଜ ଶ୍ରଦ୍ଧା, ନିଜ ଭକ୍ତି, ସେ ସବୁ ଜିନିଷ ଆପଣ ମ୍ୟାନେଜ୍ କରିପାରିବେ। ଆଉ ଜଣେ ପଚାରିଥିଲେ ଯେ କାକୁଡ଼ିର ଯେତେବେଳେ ଆମେ ଠାକୁରଙ୍କର ଜନ୍ମ କରିସାରିବା ପରେ କାକୁଡ଼ିର ଯୋଉ ଉପରପାଟଟା ଆମେ କାଟିଥାନ୍ତି, ମାନେ ଯେମିତି ନାଭି ଛେଦନ କରିଥାନ୍ତି, ତ ସେଇ ଯୋଉ ଉପର ପାଟିକୁ ଆମେ କଣ କରିବା, ସେଇ ଉପର ପାଟିକୁ ଆପଣ ତୁଳସୀ ଚୋରା ମୂଳରେ, ନିଜର ତୁଳସୀ ଯୋଉ ପୂଜା କରୁଛନ୍ତି, ଚୋରା ପୂଜା କରୁଛନ୍ତି, କିମ୍ବା ବହୁତ ଜଣ କୁଣ୍ଡରେ ରଖିଥାନ୍ତି, ସମସ୍ତଙ୍କ ପାଖରେ ଚୋରା ସୁବିଧା ନଥାଏ, ତ ସେମାନେ ଫୁଲ ମାନେ ଯୋଉ ଫୁଲ କୁଣ୍ଡ ଥାଏ ସେଇଥିରେ ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି, ତ ଆପଣ ସେଇ ମାଟିରେ ପୋତିଦେବେ, ହେଲା। ଆଉ ଯଦି ତୁଳସୀ ଚୋରା ନାହିଁ କିମ୍ବା ଆପଣ ରଖିନାହାନ୍ତି, ଯୋଉମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ତାଙ୍କ ସୁବିଧା ନଥାଏ, ତ ଯାହା ବି ଆପଣଙ୍କ ବାଲକୋନିରେ ଫୁଲ କୁଣ୍ଡ ରହିଛି ତ ସେଇଠି ଆପଣ ପୋତିଦେବେ, ହେଲା, ନିଜ ଘରେ ହିଁ ସେଟାକୁ ରଖିବେ। ତାପରେ ଠାକୁରଙ୍କର ଆପଣ ଜନ୍ମ କରେଇଲେ, ଆଉ ଯୋଉ କାକୁଡ଼ିଟି ରହିଯାଇଛି, ଯୋଉ କାକୁଡ଼ିରେ ଆମେ ଠାକୁରଙ୍କୁ ରଖିଥିବା, ସେଇ କାକୁଡ଼ିକୁ ପ୍ରସାଦ ସ୍ୱରୂପ ଘରେ ସମସ୍ତେ ପାଇପାରିବେ, ସେ କାକୁଡ଼ିକୁ ଫୋପାଡ଼ିବା ଆବଶ୍ୟକ ନାହିଁ, ମାନେ ପାଣିରେ ବିସର୍ଜନ କରିବା ଆବଶ୍ୟକ ନାହିଁ, ଆପଣ ସେ କାକୁଡ଼ିକୁ ପ୍ରସାଦ ସ୍ୱରୂପ ଘରେ ସମସ୍ତେ ପାଇପାରିବେ। ତାପରେ ଆମେ ଆସିବା ଠାକୁରଙ୍କର ଜନ୍ମ ହେଇସାରିବା ପରେ ନାଭିଛେଦନ ହେଇଗଲା, ତାପରେ ଆପଣ ହଁ ଯୋଉମାନେ ଯଦି ଫୁଲରେ ଠାକୁରଙ୍କୁ ରଖିବାକୁ ଚାହୁଁଛନ୍ତି, କ୍ୱେଶ୍ଚିନ୍ ଆସିବ, ମୁଁ ସେଥିପାଇଁ ଆପଣଙ୍କୁ ବୁଝେଇ ଦଉଛି, ଯୋଉମାନେ ଫୁଲରେ ବି ଠାକୁରଙ୍କୁ ରଖିବାକୁ ଚାହୁଁଛନ୍ତି, ବଡ଼ ସେ ସାଇଜ୍ର ଠାକୁର ଅଛନ୍ତି, ତ ସେମାନେ ବି କାକୁଡ଼ିକୁ ସେଇଠି ପାଖରେ ରଖିଥିବେ, ସେ କାକୁଡ଼ିର ଉପର ପାର୍ଟଟାକୁ କଏନ୍ରେ, ଛୁରୀ ୟୁଜ୍ କରିବେନି, ଯୋଉ ଟଙ୍କିକିଆ 2 ଟଙ୍କିଆ କଏନ୍ ଥାଏ ନା, ସେ କଏନ୍ରେ ଆପଣ କାଟିବେ କାକୁଡ଼ିକୁ, ସେମିତି ସେଇ ପ୍ରୋସେସ୍ରେ ଆପଣ ଘରେ ହିଁ କୋଉଠି ଫୁଲ କୁଣ୍ଡ ହେଲା, ଚଉରା ହେଲା, ତୁଳସୀର ଗଛ ଯଦି କୁଣ୍ଡରେ ରଖିଛନ୍ତି, ଯୋଉଠି ବି ହେଲେ ଘରେ ହିଁ ଆପଣ ପୋତିବେ କାକୁଡ଼ିର ସେ ଉପରପାଟଟା, ଆଉ କାକୁଡ଼ିକୁ ଘରେ ସମସ୍ତେ ପାଇଦେବେ, ହେଇଗଲା, ବୁଝି ଆସିଲା ସମସ୍ତଙ୍କୁ। ତାପରେ ଠାକୁରଙ୍କୁ ଗୋଟେ ପିତ୍ତଳର ଥାଳି ରଖିଥିବେ, ସେଥିରେ ମଧ୍ୟ ସ୍ୱସ୍ତିକ କରିଦେଇଥିବେ, ନହେଲେ ଚନ୍ଦନରେ ହିଁ ସ୍ୱସ୍ତିକ କରିବେ, ନହେଲେ ଚନ୍ଦନରେ ଅଷ୍ଟଦଳ ପଦ୍ମ ମଧ୍ୟ କରିପାରିବେ, ତୁଳସୀ ପତ୍ରଟି ରଖିବେ, ଠାକୁରଙ୍କୁ ଅଭିଷେକ କରେଇବେ କଞ୍ଚା କ୍ଷୀରରେ, ପଞ୍ଚାମୃତରେ, ବାସ ଜଳରେ ଠାକୁରଙ୍କୁ ଅଭିଷେକ କରିସାରିବା ପରେ ଠାକୁରଙ୍କୁ ପୁଣି ଇତ୍ର ଲଗେଇଦେବେ, ଠାକୁରଙ୍କୁ ପୁଣି ସେଇଭଳି ସଜ କରେଇବେ, ତାଙ୍କର ମୁକୁଟ, ମୟୂରଚୂଳ, ମାଳି, କାନର ଥାଏ, ଇୟରିଂ ଥାଏ, ଚୁଡ଼ି ଥାଏ, ପାଉଜି ଥାଏ,
ଯାହା ବି ଆପଣ ଆଣିଥିବେ ସବୁ ଠାକୁରଙ୍କୁ ପିନ୍ଧେଇକି ସୁନ୍ଦର ଭାବରେ ସଜେଇ ଦେବେ। ଆଉ ହଁ, ଠାକୁରଙ୍କୁ ଟିକେ କଳା ଲଗେଇଦେବେ, ବହୁତ ସୁନ୍ଦର ଦେଖାଯାଆନ୍ତି ଠାକୁର ସେଦିନ, ନଜର ଲାଗିଯାଇଥାଏ ତ ସେଥିପାଇଁ ଟିକେ କଳା ଲଗେଇଦେବେ, ଯେମିତି ଆମେ ଆମ ଛୁଆ ଟିକେ ଅଧିକ ସୁନ୍ଦର ଦେଖାଯାଆନ୍ତି ଆମେ ଟିକେ ନଜର ଟିକା ଲଗେଇ ଦିଅନ୍ତି, ତ ଠାକୁରଙ୍କୁ ଟିକେ ସେମିତି ନଜର ଟିକା ଲଗେଇଦେବେ। ତ ଲଡ଼ୁ ଗୋପାଳଙ୍କୁ ଆସ୍ଥାନ ଉପରେ ବସେଇ ସାରିବା ପରେ ଠାକୁରଙ୍କୁ ଯେମିତି ପଞ୍ଚୋପଚାର ବିଧିରେ ପୂଜା କରିଥିଲେ ଆମେ ସକାଳେ, ସେମ୍ ପ୍ରୋସେସରେ ରାତିରେ ମଧ୍ୟ ପୂଜା କରିବା। ଠାକୁରଙ୍କର ଜନ୍ମ ହୋଇସାରିବା ପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଯାହା ବି ଆପଣ ଭୋଗ ନିଜେ ରାନ୍ଧିଥିବେ, ନିଜେ ତିଆରି କରିଥିବେ, ସେଇ ଭୋଗ ଠାକୁରଙ୍କୁ ଆପଣ ଲଗେଇବେ, ନିଜ ହାତରେ ଠାକୁରଙ୍କୁ ଖୁଆଇଦେବେ, ଠାକୁରଙ୍କୁ ପାଣି ମଧ୍ୟ ଟିକେ ପିଆଇଦେବେ। ସକାଳେ ଯେତେବେଳେ ଭୋଗ ଲଗେଇଥିବେ ସେତେବେଳେ ମଧ୍ୟ ପାଣି ରଖିବେ, ଆଉ ରାତିରେ ଯେତେବେଳେ ଠାକୁରଙ୍କ ଜନ୍ମ ହୋଇସାରିବେ ପୁଣି ଆଉ ଥରେ ଭଲ ପାଣି ଆଣିକି ରଖି ମାନେ ଦେବେ, ସେଇ ପାଣିକୁ ଦେବେନି, ଠାକୁରଙ୍କୁ ଆଉ ଥରେ ଭଲ ପାଣି ଆଣିକି ଦେବେ, ସେଥିରେ ତୁଳସୀ ପତ୍ର ପକେଇବେ, ଯାହା ବି ଭୋଗ ଲାଗିଥାଏ ସବୁଥିରେ ତୁଳସୀ ପତ୍ର ପଡ଼ିଥାଏ, ବିନା ତୁଳସୀ ପତ୍ରରେ ଠାକୁରଙ୍କୁ ଭୋଗ ଆମେ ଅର୍ପଣ କରିପାରିବାନି କି ଠାକୁର ବି ସେ ଭୋଗରେ ସନ୍ତୁଷ୍ଟ ହେଇନଥାନ୍ତି। ଖୁଆଇସାରିବା ପରେ ଠାକୁରଙ୍କୁ ନିଜ ହାତରେ ନହେଲେ ଯୋଉ ଶାଢୀ ପିନ୍ଧିଥିବେ କିମ୍ବା କାନିରେ ଭଲ ସଫା ଥିବ ତ ସେଥିରେ ଠାକୁରଙ୍କର ମୁହଁ ଟିକେ ପୋଛିଦେବେ, ତାପରେ ପାଣି ପିଇ ସାରିବା ପରେ ବି ଆଉ ଥରେ ଠାକୁରଙ୍କ ମୁହଁ ପୋଛିଦେବେ, ତାପରେ ଠାକୁରଙ୍କୁ ଦୋଳିରେ ବସେଇବେ। ଦୋଳିରେ ବସେଇ ସାରିବା ପରେ ଠାକୁରଙ୍କୁ ସେଇ ଦୋଳିରେ ଝୁଲେଇ ଦେବେ, ଯାହା ବି ଆପଣଙ୍କୁ ଭଜନ ଜଣାଣ ମନ୍ତ୍ର ଯାହା ବି ଆପଣଙ୍କୁ ଆସୁଥିବ ନିଜ ଶ୍ରଦ୍ଧାରେ ଠାକୁରଙ୍କୁ ଗାଇବେ ଏବଂ ସେଇ ଦୋଳିରେ ଝୁଲଉଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ପ୍ରଭୁଙ୍କର ଜନ୍ମ ଉତ୍ସବ ସେଦିନ, ଜନ୍ମଦିନ ସେଦିନ, ତ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ କଥା ପଢ଼ିବାକୁ ବିଲକୁଲ ବି ଭୁଲିବେନି। ଜନ୍ମାଷ୍ଟମୀ ବହି ତ ସମସ୍ତଙ୍କ ପାଖରେ ରହିଥାଏ, ଆପଣ ଜନ୍ମାଷ୍ଟମୀ ବହି ମାନେ ପଢ଼ିପାରିବେ, ତାପରେ ଭାଗବତ ମହାପୁରାଣରେ ମଧ୍ୟ ପ୍ରଭୁଙ୍କର ଜନ୍ମ ରହିଛି, ଶ୍ରୀକୃଷ୍ଣ ଜନ୍ମ କଥା, ତାକୁ ମଧ୍ୟ ସେଇ ଅଧ୍ୟାୟଟା ପୁରା ସେଇ ଅଧ୍ୟାୟଟାକୁ ଆପଣ ପଢ଼ିବେ। ଆଉ ଯେମିତିକି ମୁଁ ପ୍ରଥମରୁ କହିଲି, ବହୁତ ଜଣଙ୍କର ଯେମିତି ପ୍ରୋବ୍ଲେମ ରହିଥାଏ, ଛୁଆ ପିଲା ଛୁଆକୁ ନେଇକି ପ୍ରୋବ୍ଲେମ ରହିଥାଏ, ତ ଏ ଜନ୍ମାଷ୍ଟମୀ ଆପଣ ଏଇଭଳି ପୂଜା କରନ୍ତୁ, ଶ୍ରଦ୍ଧାର ସହକାରେ ପୂଜା କରନ୍ତୁ, ଦେଖିବେ ନେକ୍ସଟ ଇୟରକୁ ଆପଣଙ୍କୁ ନିହାତି ରୂପରେ ଗୁଡ୍ ନ୍ୟୁଜ୍ ମିଳିବ। ବହୁତ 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 ଗ୍ୟାରେଣ୍ଟି ରହିଛି ଏଥିରେ, ଯାହା ବି ଯେତିକି ବି ଜିନିଷ ଆପଣ ଅର୍ପଣ କରନ୍ତୁ, ଚାହେ ପଚାଶ ପ୍ରକାର, ଯେମିତି ମୁଁ ଆରମ୍ଭରୁ ସବୁବେଳେ କହିଥାଏ ପଚାଶ ପ୍ରକାର ଆଇଟମ୍ କରିବା କିଛି ଦରକାର ନାହିଁ, ଦଶ ପ୍ରକାର ଫୁଲ କିମ୍ବା ଠାକୁରଙ୍କ ପ୍ରତି ଯାହା ବି ଯୋଉ ଜିନିଷ ରହିଛି ଭବ୍ୟ ଆକାରରେ କିଛି ଦବା ଦରକାର ନାହିଁ, ଶ୍ରଦ୍ଧାର ସହକାରେ କେବଳ ତୁଳସୀ ପତ୍ର ଟିକେ ଠାକୁରଙ୍କୁ ଅର୍ପଣ କଲେ ସେ ବି ସେଥିରେ ଖୁସି ହେଇଯିବେ। ଆପଣଙ୍କର କିଛି, ମୁଁ ଯେମିତି କହିଲି, କିଛି ମାଗିବାକୁ ପଡ଼ିବନି, ଅଟୋମେଟିକ ସେସବୁ ଜିନିଷ ଆପଣଙ୍କୁ ମିଳିଯିବ ଠିକ ସମୟ ଆସିଲେ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ହିଁ ପଡ଼ିବ, ସେତିକି ଧୈର୍ଯ୍ୟ ତ ଆପଣଙ୍କୁ ଧରିବାକୁ ପଡ଼ିବ। ତାପରେ ଠାକୁରଙ୍କ ପାଖରେ ଆମେ ଯାହା ବି ପ୍ରସାଦ ସବୁ ଲଗେଇଥିବା, କାରଣ ବାରଟା ପର୍ଯ୍ୟନ୍ତ ଆମେ ପୂଜା କରିବା, ତ ଗୋଟେ ସାଢେ ଗୋଟେ ତ ପୂଜା ସରିବାକୁ ହେଇଯାଇଥିବ, ତ ଗୋଟେ ସାଢେ ଗୋଟେରେ ଆପଣ ଯଦି ଚାହିଁବେ ଯାହା ବି ପ୍ରସାଦ ଅଛି ସେଥିରୁ କିଛି କିଛି ଆପଣ ପ୍ରସାଦ ପାଇପାରିବେ। ପାଇସାରିବା ପରେ ଆପଣ ଚାହିଁବେ ଯଦି ଠାକୁରଙ୍କୁ ସେଇଠି ବସେଇ ପାରିବେ କିମ୍ବା ଶୁଆଇ ମଧ୍ୟ ପାରିବେ, ହେଲା, ଠାକୁରଙ୍କୁ ଯଦି ଚାହିଁବେ ଶୁଆଇକି ଆପଣ ଯାଇକି ନିଜେ ରେଷ୍ଟ ନେଇପାରିବେ, ଆଉ ଯଦି ଚାହିଁବେ ଠାକୁରଙ୍କୁ ସେଇଠି ବସେଇକି ଆପଣ ରେଷ୍ଟ ନେବେ, ପୁଣି ସକାଳୁ ଉଠିକି ଯାହା ଯେମିତି ଠାକୁରଙ୍କୁ ପୂଜା କରିବା କଥା ତାଙ୍କୁ ଉଠେଇକି ତାଙ୍କ ଜାଗାରେ ରଖିବେ, କଳସ ବଗେରା ସ୍ଥାପନ ଯାହା କରିଥିବେ ତାଙ୍କୁ ଯେମିତି ବିସର୍ଜନ ଆମେ କରିଥାନ୍ତି, ଟିକେ କଳସକୁ ଘୁଞ୍ଚେଇକି ବିସର୍ଜନ କରିଥାନ୍ତି, ତ ଯାହା ବି ଏସବୁ ପ୍ରୋସେସ୍ କରିବେ ପ୍ରଥମେ କ୍ଷମା ପ୍ରାର୍ଥନା କରିନେବେ। ଯେକୌଣସି ପୂଜା ବ୍ରତ ଆମେ କରିଥାନ୍ତି ଯେତେ ଶ୍ରଦ୍ଧାର ସହକାରେ କଲେ ବି କିଛି ନା କିଛି ଟିକେ ରହିଯାଇଥାଏ, ତ ସେଥିପାଇଁ ପୂଜା ମାନେ ଯେତେବେଳେ ଆମେ ଉଠେଇବା ବିସର୍ଜନ କରିବା ତା ପୂର୍ବରୁ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବା ଜରୁରୀ ହେଇଥାଏ। ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ଜନ୍ମାଷ୍ଟମୀ ବହୁତ ଭଲରେ ବିତୁ। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କିଛି ହେଲ୍ପଫୁଲ ହେଇଥିବ, ପୁରା ଚେଷ୍ଟା କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବା ପାଇଁ, ଫିର୍ ବି ଯୋଉଠି କିଛି ଆପଣ ଡାଉଟ୍ ରହିଥିବ, କିଛି ବୁଝିପାରୁନଥିବେ କିମ୍ବା ଆଉ କିଛି ବୁଝିବାକୁ ଚାହୁଁଥିବେ, ତ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ, ତ ମୁଁ ପୁରା ଚେଷ୍ଟା କରିବି ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ। ତାପରେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ରହିଲି, ଓମ୍ ନମଃ ଶିବାୟ।